ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଗୋଟିଏ ଥର ଏମିତି ସମୟ ଆସିଥାଏ, ଯେତେବେଳେ ତାକୁ ସବୁ ଜାଗାରେ କେବଳ ନିରାଶା ମିଳିଥାଏ। କିନ୍ତୁ କଥାରେ ଅଛି ସମୟ ସବୁବେଳେ ଏକା ପ୍ରକାର ରୁହେନି। ଯାହାର ଖରାପ ସମୟ ଆସିଥାଏ ତାହାର ଭଲ ସମୟ ବି ଆସେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଶିବ ଜ୍ୟୋତି ତେରାକୁ। ଆଜି ଆମେ ଜାଣିବା ଧନବାନ ହେବା ପୂର୍ବରୁ କେଉଁ ସଂକେତ ମିଳିଥାଏ। କଣ ଆପଣ ଜାଣିବାକୁ ଚାହାନ୍ତି ଆପଣଙ୍କ ଭଲ ସମୟ ଆରମ୍ଭ ହୋଇସାରିଛି କିମ୍ବା ଆରମ୍ଭ ହେବାକୁ ଯାଉଛି, ତାହେଲେ ଆସନ୍ତୁ ଜାଣିବା ଭଲ ସମୟ ବା ଧନବାନ ହେବା ପୂର୍ବରୁ କେଉଁ ସବୁ ସଂକେତ ମିଳିଥାଏ। ସମୟଠାରୁ ବଳବାନ କିଛି ବି ନୁହେଁ। ଆପଣ ଦେଖିଥିବେ ଏହି ସମୟ ଚକ୍ର ହେତୁ ଭିକାରୀରୁ ଧନବାନ ହେବା ଏବଂ ଧନବାନ ବ୍ୟକ୍ତି ମଧ୍ୟ ଭିକାରୀ ହୋଇଯିବା। ଆପଣଙ୍କ ଜୀବନରେ ଆସୁଥିବା ପରିବର୍ତ୍ତନ ବିଷୟରେ ଈଶ୍ୱର ଆପଣଙ୍କୁ ସଂକେତ ଦେଇଥାନ୍ତି, ଯାହା ଆପଣଙ୍କ ଆସୁଥିବା ସମୟ କିଛି ଭଲ ହେବାର ସଂକେତ ଦିଏ। ଏହି ସଂକେତ ବିଷୟରେ ଜାଣିବା ପୂର୍ବରୁ ଯଦି ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ ବୋଲି ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଜୟ ମା ମହାଲକ୍ଷ୍ମୀ ଲେଖିଦିଅନ୍ତୁ ଏବଂ ସେୟାର ଏଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ନମ୍ବର 1, ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା। କିଛି ଲୋକ ଏମିତି ହୋଇଥାନ୍ତି, ଯାହାର ନିୟମିତ ସମୟ ପୂର୍ବରୁ ନିଦ ଭାଙ୍ଗିଯାଏ। ଯଦି ଆପଣ ଏବେ ଆପଣଙ୍କର ନିୟମିତ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗୁଛି, ଅର୍ଥାତ୍ ସକାଳ 3ଟାରୁ 5ଟା ଭିତରେ, ତାହେଲେ ଆପଣ ମାନିନେବେ ଆପଣଙ୍କ ଜୀବନରେ କିଛି ଭଲ ପରିବର୍ତ୍ତନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ଆଗମନ ହେବାକୁ ଯାଉଛି। ଆପଣଙ୍କ ସମସ୍ତ କାମ ସଫଳତା ହେବ। ନମ୍ବର 2, ଅଚାନକ ଖୁସି ହୋଇଯିବା। ଅନେକ ଥର ଆପଣ ଦେଖିଥିବେ ଆପଣଙ୍କର ଅଚାନକ ଖୁସି ହେବାକୁ ମନ କରିଥାଏ। ଏହାର ଅର୍ଥ ଆପଣ ବୁଝିଯିବେ କି ଈଶ୍ୱର ଆପଣଙ୍କୁ କିଛି ଭଲ ସଂକେତ ଦେଉଛନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ଶୀଘ୍ର ଖୁସିର ଅନୁଭବ ହେବାକୁ ଯାଉଅଛି। ଯଦି ବି କିଛି ଅଛି, ସେସବୁ ଅତି ଶୀଘ୍ର ଶେଷ ହୋଇଯିବ ଏବଂ ଆପଣଙ୍କ ମନ ପ୍ରଫୁଲ୍ଲିତ ହୋଇଉଠିବ। ନମ୍ବର 3, ସ୍ୱପ୍ନରେ ମନ୍ତ୍ର ଧ୍ୱନି ଶୁଣିବା। ସ୍ୱପ୍ନରେ ଯଦି ଆପଣଙ୍କୁ ମନ୍ତ୍ରର ଧ୍ୱନି ଶୁଭୁଛି, ଯେମିତିକି ରାମ ରାମ, ଏହା ବହୁତ ଭଲ ସଂକେତ ହୋଇଥାଏ। ଯଦି ଓମ୍ର ଉଚ୍ଚାରଣ ଗୁଞ୍ଜରିତ ହେବାର ଶୁଭୁଛି, ତାହେଲେ ଏହା ବହୁତ ଭଲ ସଂକେତ ହୋଇଥାଏ। ସ୍ୱପ୍ନରେ ମନ୍ତ୍ର, ଘଣ୍ଟି, ଶଙ୍ଖର ଶବ୍ଦ ଶୁଣିଲେ ଏହାକୁ ବହୁତ ଭଲ ମନାଯାଇଥାଏ। ଯଦି ସ୍ୱପ୍ନରେ ଝାଡ଼ୁ, ପେଚା, ବଂଶୀ, ହାତୀ, ନେଉଳ, ଝିଟିପିଟି, ସାପ, ତାରା, ଗୋଲାପ ଆଦି ଦେଖୁଛନ୍ତି, ତାହେଲେ ଏହା ପ୍ରାପ୍ତିର ସଂକେତ ଦେଇଥାଏ। ନମ୍ବର 4, ଋଣଭାର ବହନ କରିବା। ଅନେକ ଥର ଆପଣ ଦେଖିଛନ୍ତି ଆପଣଙ୍କ ଉପରେ ଋଣଭାର ରହିଥାଏ ଏବଂ ଅଚାନକ ଆପଣଙ୍କୁ ଋଣରୁ ମୁକ୍ତି ପାଇବାର ମାର୍ଗ ମିଳିଯାଏ, ତାହେଲେ ଏହା ଈଶ୍ୱରଙ୍କ ସଂକେତ ହୋଇଥାଏ। କିମ୍ବା ପଇସାର ଦେବା ନେବା କ୍ଷେତ୍ରରେ ଆପଣଙ୍କ ସପକ୍ଷରେ କୌଣସି ନିଷ୍ପତ୍ତି ଆସେ, ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ କିଛି ଭଲ ହେବାକୁ ଯାଉଛି। ଧନ ପ୍ରାପ୍ତିର ଅଲଗା ଅଲଗା ମାର୍ଗ ଖୋଲିଯିବା ଈଶ୍ୱରଙ୍କ ସଂକେତ ହୋଇଥାଏ। ଏଥିରୁ ଜଣାଯାଏ ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଧନ ଆସିବ। ନମ୍ବର 5, ଆଖି ଡେଇଁବା। ପୁରୁଷଙ୍କ ଡାହାଣ ଆଖି ଡେଇଁଲେ ଏହାକୁ ଶୁଭ ମନାଯାଏ ଏବଂ ବହୁତ ଭଲ ସଂକେତ ହୋଇଥାଏ ଏବଂ ମହିଳାଙ୍କର ବାମ ଆଖି ଡେଇଁଲେ ଏହା ଶୁଭ ଫଳ ଦେଇଥାଏ। ଆପଣଙ୍କର ସମସ୍ତ ଅଭାବ ଦୂର ହେବାର ସଂକେତ ଦିଏ। ଏହା ଧନବାନ ହେବାର ସୂଚନା ଦିଏ। ନମ୍ବର 6, ଗୋମାତାଙ୍କର ଆଗମନ। ଯଦି ଆପଣଙ୍କର ଘରକୁ ଗୋମାତାଙ୍କର ଆଗମନ ହୋଇଥାଏ, ଏହା ଆପଣଙ୍କ ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ସୂଚନା ଦିଏ। ନମ୍ବର 7, ଯଦି ଆପଣଙ୍କ ଘରେ ପକ୍ଷୀ ବସା କରୁଛନ୍ତି, ଏହା ଆପଣଙ୍କ ଘରକୁ ଶୁଭ ଫଳ ଦେଇଥାଏ। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ହେବ। ନମ୍ବର 8, ଘରେ ଛୋଟ ଛୋଟ ପିଲା ରହିବା। ଆମେ ଜାଣିଛନ୍ତି ଯେ ଶିଶୁଙ୍କ ଭିତରେ ଈଶ୍ୱରଙ୍କ ବାସ ହୋଇଥାଏ। ଯଦି ଛୋଟ ପିଲା ବା ଶିଶୁ ଆପଣଙ୍କୁ ଦେଖି ହସି ଦିଅନ୍ତି, ତାହେଲେ ଏହା ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହି ସଂକେତ ବହୁତ ଭଲ ହୋଇଥାଏ। ନମ୍ବର 9, ଝାଡ଼ୁ ଦେଖିବା। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମନାଯାଏ। ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି ଏବଂ ରାସ୍ତାରେ କୌଣସି ବ୍ୟକ୍ତିଙ୍କୁ ଝାଡ଼ୁ ମାରିବାର ଦେଖୁଛନ୍ତି, ଏହା ଶୁଭ ଫଳ ପ୍ରଦାନ କରିଥାଏ। ନମ୍ବର 10, ହାତ ପାପୁଲି କୁଣ୍ଡେଇ ହେବା। ଯଦି କୌଣସି ମହିଳାଙ୍କର ବାମ ହାତ ପାପୁଲି ଓ ପୁରୁଷଙ୍କର ଡାହାଣ ହାତ ପାପୁଲି କୁଣ୍ଡେଇ ହୁଏ, ତାହେଲେ ଏହା ଶୁଭ ସଂକେତ ଦେଇଥାଏ। ନମ୍ବର 11, ସମୂହ କଳା ପିମ୍ପୁଡ଼ି ଦେଖିବା। ଯଦି ଅଚାନକ ଆପଣଙ୍କ ଘରର କୌଣସି ସ୍ଥାନରେ କଳା ପିମ୍ପୁଡ଼ି ଦେଖନ୍ତି, ଏହା ଧନବାନ ହେବାର ସଂକେତ ଦିଏ। 12, ଜଳରେ ଭର୍ତ୍ତି ପାତ୍ର ଦେଖିବା। ଯଦି ଆପଣ କୌଣସି ଜରୁରୀ କାର୍ଯ୍ୟରେ ଘରୁ ବାହାରକୁ ଗଲାବେଳେ ଜଳପୂର୍ଣ୍ଣ ଥିବା ପାତ୍ର ଦେଖନ୍ତି, ଏହା ଶୁଭ ଫଳ ଦେଇଥାଏ। ନମ୍ବର 13, ତିନୋଟି ଝିଟିପିଟି ଦେଖିବା। ଘରେ ତିନୋଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖିଲେ ବହୁତ ଭଲ ସଂକେତ ଦେଇଥାଏ। ଏହା ବି କୁହାଯାଏ, ଯଦି ଝିଟିପିଟି ଦୌଡ଼ୁଥିବାର ଦେଖନ୍ତି, ଏହା ଘରର ଉନ୍ନତିର ସଂକେତ ଦିଏ। ନମ୍ବର 14, ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖାଗଲେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ ଏବଂ ଏହା ଅପାର ଧନ ଲାଭର ସଂକେତ ଦିଏ। ନମ୍ବର 15, ଯଦି ବାହାରକୁ ଯିବା ସମୟରେ କୌଣସି କୁକୁର ମୁହଁରେ ରୁଟି ଦେଖୁଛନ୍ତି, ତାହେଲେ ଏହା ଏହି କଥାର ସଂକେତ ଦେଇଥାଏ, ଆପଣଙ୍କୁ ଶୀଘ୍ର ଧନ ପ୍ରାପ୍ତି ହେବ। ନମ୍ବର 16, ବରବଧୂ ଦେଖିବା। ବାହାରକୁ ଯିବା ସମୟରେ ଏକା ସାଙ୍ଗରେ ନବବିବାହିତ ବରବଧୂ ଦେଖିଲେ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ନମ୍ବର 17, କଇଁଚ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଭଗବାନ ବିଷ୍ଣୁ କଇଁଚ ଅବତାର ନେଇଥିଲେ। କଇଁଚ ଯଦି ଆପଣଙ୍କୁ ସ୍ୱପ୍ନରେ ଦେଖାଯାଉଛି, ଏହା ଆପଣଙ୍କ ଭାଗ୍ୟ ଖୋଲିବାର ସଂକେତ ଦିଏ। ନମ୍ବର 18, ଘରେ ବିଲେଇ ଛୁଆ ଜନ୍ମ କରିଲେ ଏହା ଆଗାମୀ ଦିନରେ ଆପଣଙ୍କୁ ଖୁସି ଖବର ମିଳିବାର ସଂକେତ ଦିଏ। ନମ୍ବର 19, ଧଳା ପାରା ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଧନ ପ୍ରାପ୍ତିର ସଂକେତ ଦେଇଥାଏ। 20, ଭୁଲରେ ଓଲଟା ପୋଷାକ ପିନ୍ଧିଲେ ଆପଣଙ୍କ ଭାଗ୍ୟ ବଦଳିବାର ସଂକେତ ଦେଇଥାଏ। ଏହା ଧନବାନ ହେବାର ସଂକେତ ଦିଏ। ଦର୍ଶକ ବନ୍ଧୁ, ଏହି ସଂକେତ ମଧ୍ୟରୁ ଆପଣଙ୍କ ସହ କ'ଣ ଘଟୁଛି କମେଣ୍ଟରେ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।